ଟିକେ କରତାଳି ଦେଇ କୁନି ଭାଇ ଭଉଣୀମାନଙ୍କୁ ଉତ୍ସାହିତ କରିବା। ଦୁଇ ହାତ ଟେକି ଆମେ ଆକାଶକୁ ଦେଖିବା। ଦୁଇ ହାତ ଟେକି ଆମେ ଆକାଶକୁ ଦେଖିବା। ମୁଣ୍ଡ ଆମ ଛୁଇଁବା। ମୁଣ୍ଡ ଆମ ଛୁଇଁବା। ଅଣ୍ଟା ଆମ ନଇଁବା। ଅଣ୍ଟା ଆମ ନଇଁବା। ଗୋଡ଼ ଆଙ୍ଗୁଠି ହାତରେ ଛୁଇଁ ତଳକୁ ଆମେ ଚାହିଁବା। ଗୋଡ଼ ଆଙ୍ଗୁଠି ହାତରେ ଛୁଇଁ ତଳକୁ ଆମେ ଚାହିଁବା। କାନ୍ଧ ଆମ ଛୁଇଁବା। ଉପରକୁ ଡେଇଁବା। ଉପରକୁ ଡେଇଁ ଆମେ ଚକା ମାଡ଼ି ବସିବା। ଉପରକୁ ଡେଇଁ ଆମେ ଚକା ମାଡ଼ି ବସିବା। ଗୋଡ଼ ଦେବା କରତାଳି ଦେଇ କୁନି ଭାଇ ଭଉଣୀମାନଙ୍କୁ ଉତ୍ସାହିତ କରିବା। ବୁଢ଼ା